20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ଆଣ୍ଟିବଡି। ଦରକାର ପଡ଼ିବ କି ବୁଷ୍ଟର କି ତୃତୀୟ ଡୋଜ୍। ଜେନମ୍ ସିକ୍ୱେନ୍ସରେ ଓଡ଼ିଶା ଦେଶର 4 ନମ୍ବର। ଜାନୁଆରୀରୁ ଏବେ ଯାଏଁ 6000 ଜେନମ୍ ସିକ୍ୱେନ୍ସ ହେଲାଣି। ଟିକାକରଣ ସତ୍ତ୍ୱେ ବି ରାଜ୍ୟରେ 20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ଆଣ୍ଟିବଡି। ଗବେଷଣାରୁ ଆସିଥିବା ଏପରି କିଛି ତଥ୍ୟକୁ ନେଇ ଚିନ୍ତା ବଢ଼ିପାରେ ଲାଗିଛି। ତୃତୀୟ ଲହର ଆଗକୁ ଆସିବାକୁ ଯାଉଥିବାରୁ ଏହି ବର୍ଗର ଲୋକଙ୍କ ସୁରକ୍ଷା କେମିତି କରାଯିବ ସେ ନେଇ ଆରମ୍ଭ ହୋଇଛି ବିଶ୍ଳେଷଣ। ଗବେଷଣାରୁ ମିଳିଥିବା ତଥ୍ୟ ଅନୁଯାୟୀ ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟର 600 ସାମ୍ପଲକୁ ଜେନମ୍ ସିକ୍ୱେନ୍ସି କରାଯାଇଥିଲା, ଆଉ ସେଥିମଧ୍ୟରୁ 425 ଡେଲ୍ଟା ଭାରିଏଣ୍ଟ ବାହାରିଥିବା ବେଳେ କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନି। ତେବେ ଏହି ସମୟରେ ଜଣାପଡ଼ିଥିଲା ଯେ ଟିକା ନେଲା ପରେ ବି 20% ଲୋକଙ୍କ ପାଖରେ ସୃଷ୍ଟି ହେଉନି ଆଣ୍ଟିବଡି। ତେଣୁ ଏହି ବର୍ଗର ଲୋକଙ୍କୁ ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦିଆଯିବ ସେ ନେଇ ଚାଲିଛି ଅନୁଧ୍ୟାନ। ଏହା ବାଦ୍ ସମାନ କମ୍ପାନୀର କିମ୍ବା ଅନ୍ୟ କମ୍ପାନୀର ଡୋଜ୍ ଦିଆଯିବ ତାହା ବି ବିଶ୍ଳେଷଣ କରାଯାଉଛି। ତେବେ ଖୁବ୍ ଶୀଘ୍ର ଭାରତ ସରକାର ଏ ସମ୍ପର୍କରେ ଘୋଷଣା କରିବେ। ଟିକାର ଏଫିକେସି 70-80% ରହୁଛି। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ଅଧିକ ସାମ୍ପଲର ଜେନମ୍ ସିକ୍ୱେନ୍ସରେ ଓଡ଼ିଶା ଦେଶରେ 4 ନମ୍ବର। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 6000 ସାମ୍ପଲ ଜେନମ୍ ସିକ୍ୱେନ୍ସି ହୋଇଛି। ଯଦି ଭ୍ୟାକ୍ସିନର ଏଫିସିଏନ୍ସି ଆପଣ ଦେଖିବେ, ଭ୍ୟାକ୍ସିନର ଏଫିସିଏନ୍ସି 70-80% ରହୁଛି। ତେଣୁ ଏଥିରେ ନ୍ୟାଚୁରାଲ ଯେ କେତେଜଣ ଯେଉଁମାନେ ଭ୍ୟାକ୍ସିନେଟେଡ଼ ହୋଇଛନ୍ତି ସେମାନେ ଇନଫେକ୍ଟେଡ଼ ହେବେ। ଦ୍ୱିତୀୟ କଥା ହେଲା ଯେଉଁ ଚିଲଡ୍ରେନ୍ ମାନଙ୍କର ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ ହୋଇନାହିଁ ତାଙ୍କୁ। ତେଣୁ ସେମାନେ ଗୋଟେ ଭଲନେରେବୁଲ ଗ୍ରୁପ ବୋଲି ଆମକୁ ଧରିବାକୁ ପଡ଼ିବ। ତେଣୁ ସେମାନଙ୍କ ପ୍ରତି ଆମକୁ ଟିକେ ବେଶୀ ସଚେତନ ଆଉ ତାଙ୍କୁ ଜାଗୃତ କରିକି ରଖିବାକୁ ପଡ଼ିବ ଯେ ପିଲାମାନେ ଯେମିତି ଅନ୍ୟ କାହା ସାଙ୍ଗରେ ବେଶୀ ମିଶାମିଶି କରନ୍ତୁ ନାହିଁ। ସେପଟେ ମେ 24 ଅଗଷ୍ଟ 23 ଯାଏଁ ରାଜ୍ୟ ସରକାର କରିଥିବା ଡୋର୍ ଟୁ ଡୋର୍ ସର୍ଭେରୁ ଆସିଛି ସାଂଘାତିକ ତଥ୍ୟ, ଯେଉଁଥିରେ କୁହାଯାଇଛି ଏହି ସମୟ ମଧ୍ୟରେ ରାଜ୍ୟର 95.98 ଲକ୍ଷ ଘର ବୁଲି ସର୍ଭେ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେଥିମଧ୍ୟରୁ 16,49,000 ଲୋକଙ୍କ କୋଭିଡ୍ ଟେଷ୍ଟ ହୋଇଥିଲା। ସେଥିରୁ 2,04,104 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 7,399 ଜଣଙ୍କ ଟିବି ରୋଗ ଥିବା ଚିହ୍ନଟ ହୋଇଥିଲେ। 76,816 ଜଣ ଉଚ୍ଚ ରକ୍ତଚାପ, 56,552 ଜଣ ମଧୁମେହ ରୋଗୀ ନୂଆ ଭାବେ ଚିହ୍ନଟ ହୋଇଥିଲେ। 5 ବର୍ଷରୁ କମ୍ 69,070 ଜଣ ଛୁଆ ଡାଇରିଆରେ ପୀଡ଼ିତ ଥିବା ଜଣାପଡ଼ିଥିଲା। 1625 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର କହିଛନ୍ତି 18 ବର୍ଷରୁ ଅଧିକ ବୟସ୍କ ଜନସଂଖ୍ୟାର 10% ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସର୍ଭେ କରି ଚିହ୍ନଟ କରି ଚିକିତ୍ସା ଯୋଗାଇ ଦେବା ଦରକାର। ଯେଉଁମାନେ କଣ୍ଟ୍ରିରେ ଦେଇଛନ୍ତି ବୁଷ୍ଟର ସଟ୍, ଇସ୍ରାଏଲରେ ତାଙ୍କ ଡାଟା ଆସିଯାଇଛି ଯେଉଁମାନଙ୍କୁ ସେମାନେ ଏଭବ 60 ବୁଷ୍ଟର ସଟ୍ ଯେଉଁମାନଙ୍କୁ ଦେଇଥିଲେ, ଯେଉଁମାନଙ୍କୁ ଦୁଇଟା ସଟ୍ ଦିଆହେଇଛି ତାଙ୍କ 5 ମାସରୁ ପରେ ସେମାନେ ବୁଷ୍ଟର ସଟ୍ ଦେଇଛନ୍ତି। ଯେଉଁମାନଙ୍କୁ ବୁଷ୍ଟର ସଟ୍ ଦିଆହେଇଛି ତାଙ୍କର ଇନଫେକ୍ସନ୍ ହେବାର ସମ୍ଭାବନାଟା 10 ଭାଗରୁ ଭାଗେ ଏବଂ ଡେଥ୍ ହେବାର ସମ୍ଭାବନା, ସିଭିୟର କୋଭିଡ୍ ହେବାର ସମ୍ଭାବନାଟା ବି 10 ଭାଗରୁ ଭାଗେ। ସାର୍ ଆଉ ଗୋଟେ ବୁଷ୍ଟର ସଟ୍ଟା ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେଉଛି। ବୁଷ୍ଟର ସଟ୍ଟା ଦରକାର ପଡ଼ିବ, କିନ୍ତୁ ସେଇଟା ଆମ ପାଇଁ ଭାବିବ ଆମେ ନେକ୍ସଟ ଇୟରକୁ ଯେତେବେଳେ ଆମର ପ୍ରଥମ ଆଗେ ସରିଯାଉ ସମସ୍ତଙ୍କ ଭ୍ୟାକ୍ସିନେସନ୍। IIT କାନପୁରର ସଦ୍ୟତମ ଷ୍ଟଡି କହୁଛି ଭାଇରସର ମ୍ୟୁଟେସନ ନହେଲେ ତୃତୀୟ ଲହର ଆସିବ ନାହିଁ। ତେବେ ପାର୍ବଣରେ ଲୋକଙ୍କ ସମାଗମ ପୁଣି ଥରେ ସଂକ୍ରମଣ ବଢ଼ାଇପାରେ ବୋଲି ବିଶେଷଜ୍ଞ ମତ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।